ପିଞ୍ଜରାରେ କାବୁ ହେଲା କଲରା ପତରିଆ ବାଘ। ନୂଆପଡ଼ା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରବିବାର ଗୁରୁତର ହୋଇପଡ଼ିଥିବା କଲରା ପତରିଆ ବାଘକୁ ଲୁହା ପିଞ୍ଜରାରେ ରଖାଯାଇଛି। ବାଘକୁ ଦେଖିବାକୁ ଲୋକଙ୍କର ଆଗ୍ରହ ବଢ଼ୁଛି। ବାଘକୁ ନୂଆପଡ଼ା ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇ ମାଂସ ଖାଇବାକୁ ଦିଆଯାଉଛି। ପ୍ରାଣୀ ଚିକିତ୍ସକ ଚିକିତ୍ସା କରୁଛନ୍ତି। ବାଘ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପରିବେଶ ଅନୁକୂଳ ସ୍ଥାନରେ ଛାଡ଼ି ଦିଆଯିବ। ନୂଆପଡ଼ା ଜିଲ୍ଲା ନୂଆପଡ଼ା ସଦର ବ୍ଲକ ଧରମବନ୍ଧା ପଞ୍ଚାୟତ ଅନ୍ତର୍ଗତ ସିଲିଆରୀ ବାହାର ଗ୍ରାମ ଜଙ୍ଗଲରେ ରବିବାର କଲରା ପତରିଆ ବାଘ ଗୁରୁତର ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ବନ ବିଭାଗକୁ ଖବର କରିଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘକୁ ପ୍ରାଥମିକ ଚିକିତ୍ସା କରିଥିଲେ। ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଓ ତାଙ୍କ ଦଳ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ଚିକିତ୍ସା ପ୍ରଦାନ କରିଛନ୍ତି। ବାଘ ଅଂଶୁଘାତରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା କୁହାଯାଇଛି। ତେବେ ଜଙ୍ଗଲରେ କ'ଣ ଖାଇବା ଦ୍ୱାରା ବାଘ ଅସୁସ୍ଥ ହୋଇପଡ଼ିଛି କିମ୍ବା ଅଂଶୁଘାତ ଯୋଗୁଁ ଅସୁସ୍ଥ ହୋଇପଡ଼ିଛି ଠିକ୍ ଭାବେ ଜଣାପଡ଼ିନାହିଁ। ଅସୁସ୍ଥ ବାଘକୁ ପ୍ରଥମେ ଜାଲ ବିଛାଇ ଧରାଯାଇଥିଲା, ପରେ ପିଞ୍ଜରା ଭିତରକୁ କୌଶଳ କ୍ରମେ ଭର୍ତ୍ତି କରାଯାଇଥିଲା। ପିଞ୍ଜରାରେ କାବୁ ହେଲା କଲରା ପତରିଆ ବାଘ। ନୂଆପଡ଼ା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରବିବାର ଗୁରୁତର ହୋଇପଡ଼ିଥିବା କଲରା ପତରିଆ ବାଘକୁ ଲୁହା ପିଞ୍ଜରାରେ ରଖାଯାଇଛି। ସୂଚନା ଅନୁସାରେ ଗତ କିଛି ଦିନ ହେବ ନୂଆପଡ଼ା ଜିଲ୍ଲାର ଜଙ୍ଗଲ ପାଖ ଗ୍ରାମରେ ଗୃହପାଳିତ ପଶୁଙ୍କୁ ବାଘ ଖାଇବାର ଅଭିଯୋଗ ହୋଇ ଆସୁଥିଲା।